ଆଜିର ଏହି ଇଣ୍ଟରେଷ୍ଟିଂ ଭିଡିଓରେ ଲେକ୍ସେସ୍ ଅଡିଓ ବିଷୟରେ କମ୍ପ୍ଲିଟ୍ ଟ୍ୟୁଟୋରିଆଲ ଦେବି। ଆଜି ଆମେ ଶିଖିବା ଲେକ୍ସେସ୍ ଅଡିଓରେ ଭଲରେ କେମିତି ଅଡିଓକୁ ଏଡିଟିଂ କରାଯାଏ। ଚାଲନ୍ତୁ ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ପ୍ଲେ ଷ୍ଟୋର ଆପ୍ଲିକେସନଟାକୁ ଓପେନ୍ କରିବେ। ପ୍ଲେ ଷ୍ଟୋର ଆପ୍ଲିକେସନକୁ ଓପେନ୍ କଲା ପରେ ସେଥିରେ ସର୍ଚ୍ଚ କରିବେ ଲେକ୍ସେସ୍ ଅଡିଓ। ମୁଁ ଏଇଥିରେ ସର୍ଚ୍ଚ କରୁଛି ଲେକ୍ସେସ୍ ଅଡିଓ। ଏଇଥିରେ ଦେଖାଯାଉଛି ଲେକ୍ସେସ୍ ଅଡିଓ ଏଡିଟର। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଅଲରେଡି ଇନଷ୍ଟଲ୍ କରିସାରିଛି। ଆପଣଙ୍କ ପାଖରେ ଯଦି ନାହିଁ ତେବେ ଆପଣ ଇନଷ୍ଟଲ୍ କରିନେବେ। ଏବେ ମୁଁ ଲେକ୍ସେସ୍ ଅଡିଓକୁ ଓପେନ୍ କରିବି। ଲେକ୍ସେସ୍ ଅଡିଓକୁ ଓପେନ୍ କଲା ପରେ ଦେଖିପାରୁଛନ୍ତି ଏଇଥିରେ ଏମିତି ପ୍ରକାର ଗୋଟେ ଇଣ୍ଟରଫେସ୍ଟା ଆସିବ। ତାପରେ ଏଇଥିରେ ଦେଇଛି ରେକର୍ଡିଂ ଅପସନ୍। ଏଇଥିରେ ଯାଇକି ଆପଣ ରେକର୍ଡିଂ କରିପାରିବେ। ମୁଁ ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଏଇଥିରେ ରେକର୍ଡିଂ କରିବି। ଦେଖିପାରୁଛନ୍ତି ଏଇଥିରେ ମୋର ଅଲରେଡି ଭଏସଟା ରେକର୍ଡିଂ ହେଇଯାଇଛି। ତ ମୁଁ ଯୋଉଟା ଏବେ ରେକର୍ଡିଂ କରିଛି ତାକୁ ଜଷ୍ଟ ଟିକେ ଶୁଣିଦେବି। ଲେକ୍ସେସ୍ ଅଡିଓରେ ଏଡିଟିଂ କେମିତି କରାଯାଏ। ଓକେ, ଦେଖିପାରୁଛନ୍ତି ଏବେ ଯେଉଁ ମୋର ଗ୍ୟାପ୍ ଅଛି ଯେଉଁଥିରେ ମୁଁ କୌଣସି ଏକ ବିଷୟକୁ ଯଦି ମୁଁ ଭୁଲ କହିଛି ସେଇଟାକୁ ମୁଁ ଏବେ କଟ୍ କରିବି। କଟ୍ କରିବା ପାଇଁ ଆକୁ ଜଷ୍ଟ ଆଗକୁ ଆଣିବେ। ତାପରେ ଆକୁ এই ଲାଇନଟାକୁ ମଧ୍ୟ ଆଗକୁ ଆଣିବେ। ତାପରେ ଏଇଥିରେ ସାଇଡ଼ରେ ଦେଇଛି 3 ଡଟ୍, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଥିରେ ଦେଇଛି କଟ୍ ଅପସନ୍। କଟ୍ରେ କଟ୍ କରିଦେବେ। କଟ୍ କଲା ପରେ ପୁଣି ସେମ୍ ପ୍ରୋସେସ୍ରେ ଆକୁ ଆଗକୁ ଆଣିବେ। ତାପରେ ଏଇ ଲାଇନଟାକୁ ମଧ୍ୟ ଆଣିବେ। ତାପରେ 3 ଡଟ୍ରେ କ୍ଲିକ୍ କରିବେ। 3 ଡଟ୍ରେ କ୍ଲିକ୍ କରିକି ଆକୁ ଡିଲିଟ୍ କରିଦେବେ। କଟ୍ ହେଇଗଲା। କଟ୍ ହେଲା ପରେ ଆକୁ ଏବେ ପୁଣି ଶୁଣି ନେବେ। ଫାଷ୍ଟକୁ ଯିବେ। ଲେକ୍ସେସ୍ ଅଡିଓରେ ଏଡିଟିଂ କେମିତି କରାଯାଏ। ଦେଖିପାରୁଛନ୍ତି ବର୍ତ୍ତମାନ ଓକେ ହେଇଗଲା। ଜଷ୍ଟ ଅଡିଓଟାକୁ ଟିକେ ଏଡିଟିଂ କରିନେବା। ଏଡିଟିଂ କରିବା ପାଇଁ ଏଇଥିରେ ଦେଇଛି ଇଫେକ୍ଟରେ କ୍ଲିକ୍ କରିନେବେ। ଏଇଥିରେ କ୍ଲିକ୍ କଲା ପରେ ଏଇଥିରେ ବହୁତ ସାରା ଅପସନ୍ ଦେଇଛି। ପ୍ରଥମତଃ ଆପଣ ନର୍ମାଲାଇଜ୍ କରିଦେବେ। ନର୍ମାଲାଇଜ୍ କଲା ପରେ ପୁଣି 3 ଡଟ୍ରେ କ୍ଲିକ୍ କରିବେ। ତାପରେ ଇଫେକ୍ଟରେ କ୍ଲିକ୍ କରିପାରିବେ। ତାପରେ ଏଇଠି ଦେଇଛି ଚେଞ୍ଜ ପିଚ୍, ଚେଞ୍ଜ ଟେମ୍ପୋ। ତାପରେ ଆପଣ ଆପଣଙ୍କର ମାଇକ୍ ଅନୁସାରେ ଆପଣ ଏଇଥିରେ ଆଡଜଷ୍ଟ କରିପାରିବେ। ତ ମୁଁ ଏଇଥିରେ ମୁଁ କମ୍ପ୍ରେସର ଦେବାକୁ ଯଦି ଚାହିଁବି ତେବେ ମୁଁ ଏଇଥିରେ କମ୍ପ୍ରେସର ବି ଦେଇପାରିବି। ତ ଆକୁ ଜଷ୍ଟ ଟିକେ ଶୁଣିନେବା। ଲେକ୍ସେସ୍ ଅଡିଓରେ ଏଡିଟିଂ କେମିତି କରାଯାଏ। ଦେଖିପାରୁଛନ୍ତି ତ ମୁଁ ସେକେଣ୍ଡଟା ମୁଁ ଚୁଜ୍ କରିବି ଇକ୍ୱାଲାଇଜର। ଇକ୍ୱାଲାଇଜର ଯେଉଁ ଆପଣ ଯେତେବେଳେ ନେବେ, ଇକ୍ୱାଲାଇଜର ନେଲା ବେଳକୁ ଏଇଥିରୁ ଆପଣ ଦେଖିପାରୁଛନ୍ତି 500ରୁ ଇଆଡ଼େ ଏଇଟା ହେଉଛି ଭଏସ୍। ଭଏସ୍ ବଢ଼ାଇବା ପାଇଁ ହେଲେ ଏହାକୁ ୟୁଜ୍ କରିପାରିବେ। ତ ମୁଁ ଫାଷ୍ଟ ଭଏସ୍ଟାକୁ ମୁଁ ଆଡ଼ଜଷ୍ଟ କରିନେବି। ଭଏସ୍ଟାକୁ ଆଡ଼ଜଷ୍ଟ କଲି। ତାପରେ ଜଷ୍ଟ ଶୁଣିନେବେ। ଲେକ୍ସେସ୍ ଅଡିଓରେ ଏଡିଟିଂ କେମିତି କରାଯାଏ। ଲେକ୍ସେସ୍ ଅଡିଓରେ ଦେଖିପାରୁଛନ୍ତି ତ ଆକୁ ମୁଁ ମୋର ଏବେ ଏଇଟା ଠିକ୍ ଠାକ୍ ଅଛି। ତ ମୁଁ ଏବେ ୟାକୁ ଆପ୍ଲାଏ କରିନେବି। ଆପ୍ଲାଏ ପରେ ପୁଣି ଟିକେ ଶୁଣିଦେବେ ଆଉ ଥରେ। ଲେକ୍ସେସ୍ ଅଡିଓରେ ଏଡିଟିଂ କେମିତି କରାଯାଏ। ଲେକ୍ସେସ୍ ତ ମୋତେ ଲାଗୁଛି ଏଇଟା ଠିକ୍ ଠାକ୍। ତ ଆପରେ ମୁଁ କ'ଣ କରିବି, এই ଭଏସ୍ଟା ମୋତେ ଠିକ୍ ଠାକ୍ ଲାଗିଲା। ଏବେ ମୁଁ ଇଫେକ୍ଟରେ କ୍ଲିକ୍ କରିବି। ଇଫେକ୍ଟ କ୍ଲିକ୍ କଲା ପରେ ଏଥିରେ ଯେତେବେଳେ ଆପଣ ଭଏସ୍ଟାକୁ ଆପଣ ଆଡ଼ଜଷ୍ଟ କରିବେ, ଆଡ଼ଜଷ୍ଟ କରିବା ସମୟରେ ଆପଣଙ୍କ ରେକର୍ଡିଂ କେଉଁ ମାଇକ୍ରେ ହେଇଛି, ଆପଣଙ୍କ ଭଏସ୍ କେଉଁ ପ୍ରକାର ଅଛି ସେ ପ୍ରକାର ଆପଣ ଆଡ଼ଜଷ୍ଟ କରିପାରିବେ। ଏବେ ଏଇଥିରେ ଲେକ୍ସେସ୍ ଅଡିଓରେ ଏଡିଟିଂ କେମିତି କରାଯାଏ। ଲେକ୍ସେସ୍ ଅଡିଓରେ କମେଇ ଦେବେ ତ ଅଡିଓକୁ ଏଡିଟିଂ, ଆକୁ ଯଦି କମେଇ ଦେବେ, ଆକୁ ଯଦି ବଢ଼େଇ ଦେବେ ତେବେ ଆପଣଙ୍କର ଭଏସ୍ ଫାଟିଯିବ। ତ ଆକୁ ସବୁବେଳେ 0 to 1 to ଏମିତି ଆପଣଙ୍କର ରେକର୍ଡିଂ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ତାପରେ ସବୁବେଳେ ମନେ ରଖିବେ ଆପଣଙ୍କର ଯଦି ଭଏସ୍ ଠିକ୍ ଠାକ୍ ରେକର୍ଡ ହେଇଛି ତ ଏହାକୁ ଯେଉଁ 1600 ଏହି ଅପସନ୍ଟାକୁ ସବୁବେଳେ ହାଇଟ୍ରେ ରଖିବେ। ତାପରେ ଆକୁ ସେକେଣ୍ଡ ରଖିଲେ ମଧ୍ୟ ଚଳିବ। ଏମିତି କରିକି ଆପଣ ଲେକ୍ସେସ୍ ଅଡିଓର ବହୁତ ଆରାମସେ ଏଡିଟିଂ କରିପାରିବେ।
ତ ଆଇ ହୋପ୍ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।